ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଆଉ ସେମାନଙ୍କର ଶକ୍ତି ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ମୟୂରେଶ୍ୱରଙ୍କୁ ନିଜ ଉପେକ୍ଷା ପାଇଁ ନିରାଶ ହେବାର ଦେଖି ନନ୍ଦୀ ଆଉ ଭୃଙ୍ଗୀ ଭୟଭୀତ ହୋଇଯାନ୍ତି। ଗୌରୀପୁତ୍ରଙ୍କ ପରାମର୍ଶରେ ମାତା ପାର୍ବତୀ ମୟୂରେଶ୍ୱରଙ୍କ ନିରାଶ ଦୂର କରନ୍ତି। ନାରାୟଣ ନାରାୟଣ। ସୂର୍ଯ୍ୟଦେବ ଦେବରାଜ ଇନ୍ଦ୍ରଙ୍କୁ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବାକୁ ପରାମର୍ଶ ତ ଦେଇଦେଲେ, କିନ୍ତୁ ଶ୍ରୀହରି ବିଷ୍ଣୁ କ'ଣ ଦେବରାଜ ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ? ଅମର ବରପ୍ରାପ୍ତ ସିନ୍ଧୁକୁ କ'ଣ ଭଗବାନ ବିଷ୍ଣୁଙ୍କ ସହାୟତାରେ ଦେବରାଜ ଇନ୍ଦ୍ର ପରାଜିତ କରିପାରିବେ? ଦେବର୍ଷି ନାରଦ। ନାରାୟଣ ନାରାୟଣ। ପ୍ରଣାମ ମଙ୍ଗଳମୂର୍ତ୍ତି। ସତ୍ୟ କୁହନ୍ତୁ ଦେବର୍ଷି, ଏ ପ୍ରଶ୍ନ ଆପଣ ନିଜକୁ ପଚାରୁଥିଲେ ନା ପରମଦେବ ଶ୍ରୀ ମହାଗଣେଶଙ୍କୁ? ହଠାତ୍ ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି ଗୌରୀପୁତ୍ର ଶ୍ରୀ ଗଣେଶ। ଆପଣ ତ ସର୍ବଦା ମାତା ପାର୍ବତୀ ଆଉ ପିତା ଭୋଳାନାଥଙ୍କ ପାଖରେ କୈଳାସରେ ବିରାଜମାନ ରହିଥାନ୍ତି, ଆଉ ଆଜି ଆକାଶ ଭ୍ରମଣରେ। ଦେବର୍ଷି, ଆପଣ କ'ଣ କୈଳାସକୁ ଯାଇ ଏହା ଜାଣିବାକୁ ପ୍ରୟାସ କଲେ ଯେ ଏ ମୁହୂର୍ତ୍ତରେ କୈଳାସରେ ମାତା ପିତାଙ୍କ ସେବାରେ କିଏ ବିରାଜମାନ? ମଙ୍ଗଳମୂର୍ତ୍ତି, ଦୀର୍ଘ ସମୟ ଧରି ମୋର କୈଳାସ ଯିବାର ହେଇନି। ମୁଁ ଦେବୀ ଅଦିତିଙ୍କ ପ୍ରାର୍ଥନା ନେଇ କୈଳାସ ଅବଶ୍ୟ ଯାଇଥିଲି, କିନ୍ତୁ ସେତେବେଳେ ଆପଣ କିମ୍ବା ମୟୂରେଶ୍ୱରଙ୍କ ସହ ମୋର ଭେଟ ହୋଇନଥିଲା। ଇଏ ବି ତ ହେଇପାରେ ଦେବର୍ଷି ଯେ ଆପଣଙ୍କ ମନରେ ଅନ୍ୟ କାହାର ଦର୍ଶନର କାମନା ହିଁ ନଥିଲା, ଆଉ ବିନା କାମନାରେ ଆପଣଙ୍କୁ ତ କେହି ଦର୍ଶନ ହିଁ ଦେବେନି ନା। ନାରାୟଣ ନାରାୟଣ। ମୁଁ ଜାଣିଛି ଦେବର୍ଷି, ଆପଣଙ୍କର ଏ ନାରାୟଣ ନାରାୟଣରେ ସବୁ ସୂଚନା ଲୁଚି ରହିଛି, କିନ୍ତୁ ଏ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କିଛି ବିଶେଷ ଉଦ୍ଦେଶ୍ୟରେ ହିଁ ଦର୍ଶନ ଦେଇଛି। ବିଶେଷ ଉଦ୍ଦେଶ୍ୟରେ? ସେ କ'ଣ ମଙ୍ଗଳମୂର୍ତ୍ତି? ମୁଁ କହିବା ପୂର୍ବରୁ ହିଁ ସେ ଉଦ୍ଦେଶ୍ୟ ଆପଣଙ୍କ ସମ୍ମୁଖକୁ ଆସିଯିବ ଦେବର୍ଷି। ମୁଁ ତୁମମାନଙ୍କ ସହିତ ରହିବି ନାହିଁ। ତୁମେମାନେ ମୋ ସହିତ ଛଳନା କରିଛ। ମୁଁ ଏ କାରାଗାରରେ ରହିବି ନାହିଁ। ମଙ୍ଗଳମୂର୍ତ୍ତି, କିନ୍ତୁ ଇଏ ତ ଦୈତ୍ୟ ମାତା ଦିତିଙ୍କ ସ୍ୱର। ମତେ ଯାହା ଲାଗୁଛି କୌଣସି କଥାରେ ଅବୁଝା ହେଇ ଦୈତ୍ୟ ମାତା ଦିତିଙ୍କ କ୍ରୋଧ ଜାଗ୍ରତ ହୋଇଛି। ସେ ତ ପ୍ରତି କଥାରେ ଅବୁଝା ହୁଅନ୍ତି ଦେବର୍ଷି। ମୁଁ ତୁମମାନଙ୍କ ସହିତ ରହିବି ନାହିଁ। କିନ୍ତୁ ଏ ସ୍ୱର ତ ତାରକାସୁର ପୁତ୍ର ତାରକାକ୍ଷର ସ୍ୱର୍ଣ୍ଣପୁରୀରୁ ଶୁଭୁଛି। ଦୈତ୍ୟ ମାତା ଦିତି କ'ଣ ସ୍ୱର୍ଣ୍ଣପୁରୀରେ ଅଛନ୍ତି? ହଁ ଦେବର୍ଷି, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ ମିଳିବା ମାତ୍ରେ ହିଁ ତାରକ ପୁତ୍ର ତାଙ୍କୁ ନିଜ ସାଙ୍ଗରେ ନେଇଗଲେ। ନାରାୟଣ ନାରାୟଣ। ଏବେ ତ ଏ ସଂସାରରେ ଦୈତ୍ୟ ମାତା ଦିତିଙ୍କ କ୍ରୋଧ ହିଁ ମୁଖ୍ୟ ହୋଇଯିବ। ନାରାୟଣ ନାରାୟଣ। ତୁମେମାନେ ମୋ ସହିତ ଛଳନା କରିଛ। ମୁଁ ଏ କାରାଗାରରେ କଦାପି ରହିବି ନାହିଁ। ମୋ କଥା ଶୁଣନ୍ତୁ ଦୈତ୍ୟ ମାତା। ମୁଁ ତୁମମାନଙ୍କର କୌଣସି କଥା ଶୁଣିପାରିବିନି। କ୍ଷଣଟିଏ ବି ମୁଁ ଆଉ ଏଠି ରହିପାରିବିନି। ଯଦି ମୋତେ ରୋକିବାକୁ ପ୍ରୟାସ କର, ତେବେ ପରିଣାମ ତୁମମାନଙ୍କ ପାଇଁ ହିତକର ହବନି। ପ୍ରପିତାମହୀ, ବ୍ରହ୍ମଦେବଙ୍କ ବରଦାନରୁ ପ୍ରାପ୍ତ ଏ ସ୍ୱର୍ଣ୍ଣପୁରୀକୁ କାରାଗାର କହି ଆପଣ ଆମର ନୁହଁ ବ୍ରହ୍ମଦେବଙ୍କର ଅପମାନ କରିଛନ୍ତି। ମୋର କାହା ଅପମାନ ପାଇଁ ଚିନ୍ତା ନାହିଁ। ମୋର ଚିନ୍ତା ଅଛି ତ କେବଳ ନିଜ ସମ୍ମାନ ପାଇଁ। ତୁମେମାନେ ଦୁଷ୍ଟ ଦେବତାଙ୍କ ସହ ଷଡ଼ଯନ୍ତ୍ର କରି ମୋ ବିରୁଦ୍ଧରେ ଯୋଜନା ସବୁ ଗଢ଼ି ଚାଲିଛ। ଏ ଦୁଷ୍ଟ ଶାମ୍ଭୁକି ମୋତେ ଅପମାନିତ କରିବା ପାଇଁ ସ୍ୱର୍ଣ୍ଣପୁରୀକୁ ନେଇ ଆସିଛି, କିନ୍ତୁ ମୁଁ ମୋ ନିଜ ଅପମାନ ସହ୍ୟ କରିପାରିବି ନାହିଁ। ଯେତେବେଳେ ନିଜ ପତି ଆଉ ପିତାଙ୍କ ଅପମାନ ସହିଲି ନାହିଁ, ସେତେବେଳେ ଏ ଦୁଷ୍ଟର କ'ଣ ସହିବି? କ୍ରୋଧରେ ଆପଣ ଇଏ ବି ଭୁଲି ଯାଉଛନ୍ତି ଯେ ଆପଣଙ୍କର ଶୁଭଚିନ୍ତକ କିଏ? କିଏ ଆପଣଙ୍କର ଜୀବନ ରକ୍ଷା କରିବ? ଆମେ ଆପଣଙ୍କ ଉପରେ ଯେଉଁ ଉପକାର କରିଛୁ ତା ପାଇଁ କୃତଜ୍ଞ ହେବା ସ୍ଥାନରେ ଆପଣ ଆମକୁ ଅପମାନିତ କରୁଛନ୍ତି। ତୁ ତ ଅପମାନର ହିଁ ଯୋଗ୍ୟ ଦୁଷ୍ଟ। ମୁଁ ଅଚେତ ହେବାର ସୁଯୋଗ ପ୍ରାପ୍ତ କରି ତୁ ମତେ ଏ କାରାଗାରକୁ ନେଇ ଆସିଛୁ, କିନ୍ତୁ ମୁଁ ବି ଦୈତ୍ୟ ମାତା ଦିତି, ଯାହାର ପ୍ରତିଶୋଧ ପ୍ରତିରୋଧ କେବେ ବି ଅଟକିବାର ନା ଧରେନି। ମୋ ଉପରେ ଉପକାର କରିବାର ଭୁଲ କର ନା ଦୁଷ୍ଟ। ସାବଧାନ ଦୈତ୍ୟ ମାତା, ନିଜ କ୍ରୋଧ ଉପରେ ଲଗାମ ଲଗାନ୍ତୁ, ନଚେତ୍ ମୋ କ୍ରୋଧ ବି ଜାଗ୍ରତ ହୋଇଯିବ।
क्रोध जागृत हेले कुटा खंडटे ऊपर भी प्रभाव पड़िबनी किंतु मो क्रोध रे ए संसार रे भूकंप आसी जीव चतुर्दिगरे हाहाकार चित्कार करुथिबा रक्त नदी बहिबा। शांत हुंतु दैत्य माता, शांत हुंतु। ए वृथा वाद विवाद रे किछि लाभ नाही। आपण निज क्रोध भूली आम सह स्वर्णपुरी रे रुहंतु। ना मु सेठी कदापि रहिबि नाही। दैत्य माता, आम त्रिपुर रे आपण को जीवन सुरक्षित। हाँ दैत्य माता, सिंधु दैत्य सुजोग खोजी बुलिछि जे से आपण को प्रतिशोध केबे नेबो। प्रपितामही, आपण आम त्रिपुर को छाड़ी जांतुनी। ब्रह्मा को वरदान जगु कौनसी भी शत्रु आम त्रिपुर को प्रवेश करि परिबो नाही। आपण स्वयं देखिथिबे प्रपितामही जे आम त्रिपुर रे निरंतर दैत्यंक आराध्य भगवान शिवंक आराधना हुए। शिव दैत्यंक आराध्य नुह, घोर शत्रु शत्रु तांको आराधना करी तुमे माने दैत्य विरोधी कार्य करुछ। जे स्थान रे शिव पूजा होई थाए मु सेठी मुहूर्त टिए भी रही परिबि नाही। हाँ, जदि तुमे माने शिव पूजा त्याग करिबो तेबे मु तुम त्रिपुर रे रहिबा पई हुए तो विचार करि पारे। निज क्रोध को त्याग कर दैत्य माता। तारकासुर पुत्र को शिव आराधना रो दूरे दे काहेकि भयानक पापर भागी हेउछ तमे। निज दुष्टामी पई एमितिरे भी तुम जीवन कलंकित हे सारिछि। एबे आउ अधिक कष्ट काहेकि भोगिबाकू चाहुछ दैत्य माता। दुष्ट गजमुख, तू एठिके भी चली आसिलु? तू मो पीछा केबे छाड़िबु? मु तुमर पीछा करू नाही दैत्य माता। मु तो तुमर पछरे पड़िथिबा व्यक्तिंक ठारू तुमको रक्षा करूछि। दुष्ट गजमुख, आजी मु तते दंडित करी निज प्रतिशोध पूर्ण करिबी। तारक पुत्र, आज्ञा दैत्य माता। जदि तुमे सब चाहुछ जे मु तुम सहित रुहे तेबे मो आज्ञा मानि नेई ए दुष्ट दैत्य शत्रु गजमुख को एई मुहूर्त रे समाप्त करि दियो। एमिति मते चाहिबाको साहस कर नाही तारक पुत्र। नचेत मो पिता भगवान शिवंक हातरे ए मुहूर्त रे तुम त्रिपुरर सर्वनाश आउ तुम मानकर बध होई जिवो। यार चेतावनी ऊपर ध्यान दियोनी। मोर विश्वास जितिबा पाई या ऊपरे निजर शक्तिशाली प्रहार कर। सावधान, मो ऊपर प्रहार कले तुमर वर प्राप्त शक्ति नष्ट होई जिवो। जदि तुमे निज वरदान को रक्षा करबाकू चाहुछ तेबे पूर्व भली शिवंक आराधना करि चल। भगवान शिवंक कृपा तुम जीवनर प्रमाण। जदि तुमे मो कथा न मान तेबे मु ही तुम अंतर सूत्रधार पालटि जिबी। से दुष्ट गजमुख को अदृश्य हेबार सुजोग देई तुमे माने एबे सिद्ध करि देला जे तुमे माने का पुरुष आ दैत्य शत्रु। मु तुम मानक सहित कदापि रहिबि नाही। गौरीपुत्र श्री गणेशଙ୍କ ଉପରେ ପ୍ରହାର କରିଥିଲେ ତାରକ ପୁତ୍ରଙ୍କ ବରପ୍ରାପ୍ତ ଶକ୍ତି ନଷ୍ଟ ହୋଇଯାଇଥାନ୍ତା। ଆଉ ସେଇଥିପାଇଁ ଶ୍ରୀ ଗଣେଶଙ୍କ ଚେତାବନୀରେ ସ୍ତବ୍ଧ ତାରକ ପୁତ୍ର ଦିତିର ପ୍ରରଚନା ସତ୍ତ୍ୱେ ବି ପ୍ରହାର କଲେନି। ସେଇଠି ତାରକ ପୁତ୍ରଙ୍କ ପରାମର୍ଶ ମାନି ଅସୁରଙ୍କ ବିପକ୍ଷରେ ଲାଗିଥିବା ସିନ୍ଧୁଠୁ ଭୟଭୀତ ଦୈତ୍ୟମାତା ଦିତି ତାରକ ପୁତ୍ରଙ୍କ ବରପ୍ରାପ୍ତ ତ୍ରିପୁରରେ ହିଁ ରହିବାକୁ ନିଷ୍ପତ୍ତି ନେଲେ। ଅନ୍ୟପଟରେ ବରପ୍ରାପ୍ତ ସିନ୍ଧୁ ଦୈତ୍ୟର ମାତା ଦୀର୍ଘ ସମୟ ପରେ ତାକୁ ଆଶୀର୍ବାଦ ଦେବା ପାଇଁ ଡାକୁଛନ୍ତି। निज माता सम्मुखें प्रकट हुआ पुत्र। मु तुम स्वर्ग विजय अत्यंत प्रसन्न पुत्र। शीघ्र प्रकट होई निज माता आशीर्वाद प्राप्त कर पुत्र। जन्म देथिबा माता को उपेक्षा कर नहीं पुत्र। आस मो पाखक आस पुत्र। मातार आशीर्वाद पुत्रर भविष्य को सुखमय करिथाए। पुत्र सिंधु मो सम्मुखें शीघ्र प्रकट हुआ पुत्र। शीघ्र प्रकट हुआ। तमे जे मोर माता एथिरे काहार टिके भी संदेह नाही, किंतु एई मुहूर्त रे तमे स्वर्ग सम्राट सिंधु को डाक देया सिद्ध करि देला जे तम भितरे माता योग्य हृदयटे नाही। एमिति काहे कि कहउछ पुत्र? सत्य कहूची माता। माता तो केबे स्वार्थपर हेइ न थाए। मते स्वार्थपर कहि मोर अपमान कर नहीं पुत्र। स्वार्थपर कहिबिनी तो कोन कहिबी माता। आज जेते बेले मु अमर वर प्राप्त शक्ति रे ए स्वर्ग ऊपर अधिकार करिनेली सेते बेले तमे मते स्मरण कल। सेते बेले कोडी थिला तमे
ଯେତେବେଳେ ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ପ୍ରହାରରେ ମୁଁ ଅଚେତ ହେଇ ସମୁଦ୍ରର ଗର୍ଭରେ ପଡ଼ିଥିଲି, ମୋତେ ତୁମର ଅଚେତ ଆଉ ଆହତ ହେବାର କିଛି ସମାଚାର ମିଳିନି ପୁତ୍ର। ଆଉ ସ୍ୱର୍ଗ ଜୟର ଖବର ମିଳିଗଲା। ତୁମେ ଧନ୍ୟ ମାତା, ଆଉ ଧନ୍ୟ ତୁମର ମମତା। ଯୋଉ ସୂଚନାରେ ତମର ସ୍ୱାର୍ଥ ହାସଲ ହେଇଯାଇଥାଏ ତାହା ତୁମକୁ ପ୍ରାପ୍ତ ହେଇଯାଏ। ଆଉ ସେ ସୂଚନା, ଯୋଉ ସୂଚନା ତୁମ ପୁତ୍ରର ଆହତ ପାଇଁ ଥିଲା, ତାହା ତୁମ ପାଖରେ ପହଞ୍ଚିଲାନି। ମୋତେ ଏମିତି ଅପମାନିତ କରନି ପୁତ୍ର। ଅପମାନିତ ତ ତମେ ମତେ କରିଛ। ମୋ ଜନ୍ମ ପରେ ମତେ ତ୍ୟାଗ କରି ତମେ ଏକଥା ସିଦ୍ଧ କରିଛ ଯେ ତମେ କେବେ ବି ମାତା ବୋଲେଇବାର ଯୋଗ୍ୟ ନୁହେଁ। କିନ୍ତୁ ମୋ ମନରେ ତୁମ ପ୍ରତି ମମତା ରହିଛି, ଆଉ ସେଇଥିପାଇଁ ଆଜି ବି ତମ ଡାକ ଶୁଣି ମୁଁ ଉଠି ଚାଲି ଆସିଲି। ମୋର ଉଗ୍ର ସ୍ୱଭାବ କାରଣରୁ ହିଁ ପ୍ରାୟତଃ ମୋର ଭୁଲ ହେଇଯାଏ। ମତେ କ୍ଷମା ମାଗିବାର ଆବଶ୍ୟକତା ନାହିଁ ମାତା, କିନ୍ତୁ ଗୋଟେ ନିବେଦନ ଆପଣଙ୍କୁ ଅବଶ୍ୟ କରିବି। ଯଦି ଆପଣ ତାକୁ ସ୍ୱୀକାର କରନ୍ତି, ତେବେ ଆପଣଙ୍କ ପୁତ୍ର ରୂପରେ ଜନ୍ମ ନେଇ ମୁଁ ନିଜକୁ ଧନ୍ୟ ମନେ କରିବି। କୁହ ପୁତ୍ର, ତୁମେ ଯାହା ବି କିଛି କହିବ ମୁଁ ତାକୁ ସ୍ୱୀକାର କରିବି। ନିଜର ଏ ବଚନକୁ ଭୁଲି ଯିବନି ତ ମାତା? ନାଇଁ ନାଇଁ ପୁତ୍ର, ଥରଟିଏ ମୋର ଭୁଲ ହେଇଛି, ଆଉ ଭବିଷ୍ୟତରେ କେବେ ବି ଭୁଲ କରିବିନି। ମୁଁ ସର୍ବଦା ବଚନର ପାଳନ କରିବି। ତେବେ ଆଜିଠାରୁ କାହାକୁ ବି କହିବନି ଯେ ମୁଁ ତମର ପୁତ୍ର ଆଉ ତମେ ମୋର ମାତା। ଇଏ ତୁମେ କଣ କହୁଛ? ସତ୍ୟ କହୁଛି ମାତା। ଏ ସଂସାରରେ ସବୁଠୁ ସମ୍ମାନୀୟ ପଦ ମାତାର ହିଁ ହେଇଥାଏ, କିନ୍ତୁ ତମେ ମତେ ତ୍ୟାଗ କରି ମାତା ପଦକୁ କଳଙ୍କିତ କରିଛ। ଏଭଳି କଠୋର ଦଣ୍ଡ ଦିଅନି ପୁତ୍ର। ଏହା ଦଣ୍ଡ ନୁହେଁ ମାତା, ମାତାଙ୍କ ପବିତ୍ର ପଦକୁ ରକ୍ଷା କରିବାର ପ୍ରୟାସ। ମୁଁ ଚାହୁଁନି ଯେ ତମ କାରଣରୁ ଏ ସଂସାରରେ ମାତା ଭଳି ପବିତ୍ର ନାମ ଲାଞ୍ଛିତ ହଉ। ମୁଁ ତମକୁ ଭଲ ପାଉଛି, ଆଉ ସେଇଥିପାଇଁ ପ୍ରାର୍ଥନା କରୁଛି ନିଜ ବଚନର ସ୍ମରଣ ରଖିବ, ଆଉ ଆଜି ପରଠାରୁ ମତେ ନିଜ ପୁତ୍ର କେବେ ବି କହିବନି। ସିନ୍ଧୁ, ତୁ ଠିକ କରିଛୁ ପୁତ୍ର। ଏ ସଂସାରରେ ମାତା କେବେ ବି କୁମାତା ହେଇନଥାଏ, କିନ୍ତୁ ଜନ୍ମରୁ ମୁଁ ତତେ ତ୍ୟାଗ କରି କୁମାତା ହେଇଗଲି। ଯେମିତି ବାଘୁଣୀ ନିଜ ପେଟରୁ ଜନ୍ମିତ ଛୁଆକୁ ଖାଇଯାଏ, ଠିକ ସେମିତି ମୋ ଉଗ୍ର ସ୍ୱଭାବ ତତେ ମୋଠୁ ଦୂରେଇ ଦେଲା। ମୋର ମାତା ହେବାର ଅଧିକାର ହିଁ ନାହିଁ। ମୋତେ ଲାଞ୍ଛିତ କରି ତୁ ଭଲ କରିଛୁ ପୁତ୍ର, ପରନ୍ତୁ କଳଙ୍କରେ ଏ କଳା ମୁହଁ ମୁଁ ଏ ସଂସାରରେ କାହାକୁ ଦେଖେଇବିନି। ମୁଁ ଯୋଉ ପାପ କରିଛି ମୋତେ ତାର ପ୍ରାୟଶ୍ଚିତ କରିବାକୁ ପଡିବ ପୁତ୍ର, ମୋତେ ତାର ପ୍ରାୟଶ୍ଚିତ କରିବାକୁ ହବ। ସିନ୍ଧୁ, ସିନ୍ଧୁ, ସିନ୍ଧୁ। ମୟୂରେଶ୍ୱର ଶ୍ରୀ ଗଣେଶ କେବେ ବି ସିନ୍ଧୁକୁ ବଧ କରିବେ ନାହିଁ। ଆମକୁ ସାରା ଜୀବନ ଏମିତି ବୁଲିବାକୁ ପଡ଼ିବ। ଧୈର୍ଯ୍ୟ ଧାରଣ କରନ୍ତୁ ଦେବରାଜ। କେମିତି ଧୈର୍ଯ୍ୟ ଧାରଣ କରିବି? ମୁଁ ଜାଣିଛି ଯେ ଶିବ ଦୈତ୍ୟଙ୍କ ଆରାଧ୍ୟ। ସେ ନିଜ ପୁତ୍ର ମୟୂରେଶ୍ୱରଙ୍କୁ କେବେ ବି ସେମାନଙ୍କ ବିରୁଦ୍ଧରେ ଯିବା ପାଇଁ ଆଜ୍ଞା ଦେବେନି। ନା ହିଁ ସିନ୍ଧୁର ବଧ ହେବ, ଆଉ ନା ହିଁ ଆମକୁ ସ୍ୱର୍ଗର ସିଂହାସନ ପ୍ରାପ୍ତ ହେବ। ସାବଧାନ ଦେବରାଜ, ଆଜି ଦେବତାଙ୍କ ଦୁର୍ଦ୍ଦଶାର କାରଣ ଆପଣ ନିଜର ଅଭିମାନରେ ରହି ସର୍ବଦା ଶୁଭ ଶକ୍ତିଙ୍କୁ ଉପେକ୍ଷା କଲେ, ଆଉ ଆଜି ପୁଣି ଆପଣ ଦେବାଦିଦେବ ମହାଦେବଙ୍କ ଉପରେ ଆରୋପ ଲଗାଉଛନ୍ତି। ଅଗ୍ନିଦେବ, ମୋତେ ଉତ୍ତେଜିତ କରିବାର ଭୁଲ କରନ୍ତୁନି। କିନ୍ତୁ ଆମେ ଶୁଭ ଶକ୍ତିଙ୍କ ଅପବାଦ ଶୁଣିପାରିବୁନି ଦେବରାଜ। ଦେବରାଜ, ମହାଦେବଙ୍କ ବିଷୟରେ ଆପଣ ଯେଉଁ ଅନୁଚିତ ଶବ୍ଦ କହିଛନ୍ତି, ଆପଣ ତାଙ୍କୁ ଏହି ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ। ଅସମ୍ଭବ। ଇନ୍ଦ୍ର ଯାହା ବି କିଛି କହିଲା ତାହା ସତ୍ୟର ପ୍ରମାଣ। ଶିବ ତ ଦୈତ୍ୟଙ୍କ ଆରାଧ୍ୟ, ସେ ହିଁ ଦେବତାଙ୍କ ବିରୁଦ୍ଧରେ ପକ୍ଷପାତ କରୁଛନ୍ତି। ଦେବତାଙ୍କର ଏ ଭୟଙ୍କର ଦୁର୍ଦ୍ଦଶା ପରେ ବି ଦୟାନିଧି ବୋଲାଉଥିବା ସେ ଶିବଙ୍କର
টিকে ବି ଦୟା ଆସିଲାନି। ଯାହାର ଦୟା ଆବଶ୍ୟକ ତାକୁ ଦୟା ଯୋଗ୍ୟ ଆଚରଣ କରିବାକୁ ପଡ଼ିଥାଏ ଦେବରାଜ। ଆପଣ ନିଜ ଆଚରଣ ଦେଖନ୍ତୁ। ଦେବାଦି ଦେବ ଭଗବାନ ଶିବଙ୍କ ବିଷୟରେ ଅନୁଚିତ କଥା କହି ଆପଣ ନିଜ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଛନ୍ତି। ୟାଠୁ ଅଧିକ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଆଜି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ଶରଣ ପାଇବା ପାଇଁ 12 ଦ୍ୱାର ବୁଲୁଛି। ମୋର ଏ ଘୋର ଦୁର୍ଦ୍ଦଶା ଆଉ ଅପମାନର କାରଣ ସଂସାରର ସମସ୍ତ ଶୁଭ ଶକ୍ତି। ମୁଁ ସେମାନଙ୍କୁ ବାରମ୍ବାର ତିରସ୍କାର କରିବି। ଦେବରାଜ ଆପଣ ନିଜ ମର୍ଯ୍ୟାଦାକୁ ଲଙ୍ଘିବାର ଭୁଲ କରୁଛନ୍ତି। ତୁମେ ମୋତେ ମର୍ଯ୍ୟାଦାର ପାଠ ପଢ଼େଇବ ଅଗ୍ନି? ତୁମେ କ'ଣ ଜାଣିନାହଁ ଯେ ଇନ୍ଦ୍ରର କଥା ହିଁ ମର୍ଯ୍ୟାଦାର ରେଖା ହୋଇଯାଏ? ଦେବରାଜ ଇନ୍ଦ୍ର ସମ୍ମୁଖରେ ଉଚ୍ଚ ସ୍ୱରରେ କଥା କହି ତୁମେ ଅବଶ୍ୟ ମର୍ଯ୍ୟାଦାକୁ ଲଙ୍ଘି ସାରିଛ, ଆଉ ଏହାର ଦଣ୍ଡ ତୁମକୁ ଅବଶ୍ୟ ମିଳିବ। ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ଆପଣ ନିଜ ମୂର୍ଖାମି ଉପରେ ଲଗାମ ଲଗାନ୍ତୁ। ଯେତେବେଳେ ସଂସାରର ସବୁ ଶୁଭ ଶକ୍ତି ସିନ୍ଧୁ ବିରୁଦ୍ଧରେ ସକ୍ରିୟ ହେଉଛନ୍ତି, ଏମିତି କରି ଆପଣ ନିଜ ମୂର୍ଖାମିରେ ତାର ଆୟୁ ଆହୁରି ଅଧିକ ବଢ଼ାଉଛନ୍ତି। ମୋର କୌଣସି ଶୁଭ ଶକ୍ତି ଉପରେ ବିଶ୍ୱାସ ନାହିଁ। ସମସ୍ତେ ମୋତେ ଅପମାନିତ କରିବାକୁ ଚାହୁଁଛନ୍ତି। ମୁଁ ଜାଣିଛି ଦେବର୍ଷି ଯେ ସୂର୍ଯ୍ୟଠୁ ଅମୃତ ପାନ କରି ସିନ୍ଧୁ ସବୁଦିନ ପାଇଁ ଅମର ହୋଇଯାଇଛି। ଏବେ ତାକୁ ମୟୂରେଶ୍ୱର କ'ଣ ସ୍ୱୟଂ ମହାଗଣେଶ ବି ମାରିପାରିବେନି। ଗଂ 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 ଗଂ। ଦେବରାଜ, ଆପଣ କାହା ଉପରେ ବିଶ୍ୱାସ କରିବା ତ ଶିଖିନାହାନ୍ତି। ଏ ମୁହୂର୍ତ୍ତରେ ଆପଣଙ୍କୁ ସୂର୍ଯ୍ୟଦେବଙ୍କ ପରାମର୍ଶ ଅନୁସାରେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବାର ଥିଲା। ଶ୍ରୀହରିଙ୍କ ପାଖକୁ ଯିବାର ପରାମର୍ଶ ଦେଇ ସେ ମୋତେ ଭ୍ରମିତ କରୁଛି। ସେ ମୋତେ ଉତ୍ତେଜିତ କରି ବରଦାନର ରକ୍ଷା କରୁଛି। ସେ ଜାଣିଛି ଯେ ନିରନ୍ତର ବୁଲିବା କାରଣରୁ କ୍ରୋଧିତ ହୋଇ ଯେତେବେଳେ ମୁଁ ଶ୍ରୀହରିଙ୍କ ପାଖକୁ ଯିବି, ସେ ବି ମୋ ଉପରେ କ୍ରୋଧ କରିବେ। ସେ ସୂର୍ଯ୍ୟ ନିରନ୍ତର ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ସୂର୍ଯ୍ୟଦେବ ନୁହନ୍ତି, ଆପଣଙ୍କ ଅଭିମାନ ଆଉ ଆପଣଙ୍କ ଦୁଷ୍କର୍ମ କରୁଛି। ଆପଣ ସତ୍ ହୃଦୟରେ ଯାହା ଯାହା ପାଖକୁ ବି ଯିବେ, ଆପଣଙ୍କୁ ତାଙ୍କ କୃପାର ପ୍ରସାଦ ଅବଶ୍ୟ ପ୍ରାପ୍ତ ହେବ। ଏବେ ମୋର କାହା ଉପରେ ଆସ୍ଥା ନାହିଁ, କାହା ଉପରେ ବି ଭରସା ନାହିଁ। ତାହେଲେ ତ ଆପଣଙ୍କୁ ସାହାଯ୍ୟ କେହି ବି କରିପାରିବେନି ଦେବରାଜ। ଆପଣ ନିଜର ମିଥ୍ୟା ବଚନ କାରଣରୁ ଦିବ୍ୟ ଲୋକକୁ ଯିବାର ଶକ୍ତି ହରାଇଛନ୍ତି। ଏବେ ଆପଣ ବୈକୁଣ୍ଠ ଲୋକ, କୈଳାସ କିମ୍ବା ବ୍ରହ୍ମଲୋକରେ ପ୍ରବେଶ କରିପାରିବେନି। ଇଏ ଆପଣ କ'ଣ କହୁଛନ୍ତି ଦେବ? ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ମୁଁ ସତ୍ୟ କହୁଛି। ଯଦି ଶୁଭ ଶକ୍ତିଙ୍କ ଉପେକ୍ଷା ସତ୍ୟ ବି ଆପଣଙ୍କ ଭିତରେ ଦିବ୍ୟ ଲୋକ ଯିବାର ଶକ୍ତି ବାକି ଅଛି, ତେବେ ଏ ସଂସାରରେ ଶୁଭ ଶକ୍ତିଙ୍କ ଉପେକ୍ଷାର ପରମ୍ପରା ଜନ୍ମ ନେବ। ଆପଣଙ୍କୁ ଆପଣଙ୍କ ଦୁଃସାହସର ଏତିକି ଦଣ୍ଡ ତ ମିଳିବା ଉଚିତ ହେବ। ନାରାୟଣ ନାରାୟଣ।